ମୂଷାର ଗର୍ବ। ଛୋଟ କାହାଣୀ ସବୁଠାରୁ ବଡ଼ ଶିକ୍ଷା। ଦିନେ ଗୋଟିଏ ମୂଷା ଏକ ହୀରାକୁ ଗିଳିଦେଲା। ସେତେବେଳେ ହୀରାର ମାଲିକ ଏକ ଶିକାରୀଙ୍କୁ ମୂଷାକୁ ମାରିବା ପାଇଁ ନିୟୋଜିତ କଲା। ଯେତେବେଳେ ଶିକାରୀ ମୂଷାକୁ ମାରିବା ପାଇଁ ପହଞ୍ଚିଲା, ଦେଖେ ତ ବହୁତ ସାରା ମୂଷା ଏକାଠି ହୋଇ ପରସ୍ପର ଖେଳୁଛନ୍ତି। କିନ୍ତୁ ଗୋଟିଏ ମୂଷା ସେମାନଙ୍କ ଠାରୁ ଅଲଗା ବସିଥିଲା। ଶିକାରୀ ସେହି ଅଲଗା ବସିଥିବା ମୂଷାକୁ ସିଧାସଳଖ ଧରିଲା। ହୀରାର ମାଲିକ ଆଶ୍ଚର୍ଯ୍ୟ ହୋଇ ଶିକାରୀଙ୍କୁ ପଚାରିଲେ, ଆପଣ କିପରି ଜାଣିଲେ ଯେ ଏତେ ସାରା ମୂଷା ମଧ୍ୟରୁ କେବଳ ଏହି ମୂଷା ହୀରାକୁ ଗିଳିଛି ବୋଲି? ଶିକାରୀ ଉତ୍ତର ଦେଲା ଯେ ଏହା ବହୁତ ସହଜ। ଯେତେବେଳେ ଜଣେ ମୂର୍ଖ ଧନୀ ହୁଏ, ସେତେବେଳେ ସେ ନିଜ ଲୋକଙ୍କ ସହିତ ସମ୍ପର୍କ ରଖେ ନାହିଁ। ନିଜକୁ ବହୁତ ବଡ଼ ମନେ କରେ, ନିଜେ ଗର୍ବ କରେ। ଏଥିରୁ ଆମେ ଶିକ୍ଷା ପାଇଲେ ଜୀବନରେ କେବେ ବି ଗର୍ବ କରିବା ଉଚିତ ନୁହେଁ। ସେ ବଡ଼ ହେଉ କି ସାନ, ସମସ୍ତଙ୍କୁ ସମାନ ଦେଖିବା।